ହେଇଥିଲ ମୋ ଅପା ଯେ ସୋଲ କହୁଥିଲେ ତାକୁ କହିଥିଲି କେତେ ଶାଢୀ ଆଣି ଦେଇଥିବ ସେ କହିଥିଲି ସେ ମୋ ପାଇଁ ଶଙ୍ଖା ଆଣି ଦେଇଥିବ ସେ କେତେ କଣ ଆଣି ଦେଇଥିବ ସେ ଆଣି ଦେଇଥିବ କି ନାଇଁ କେଜାଣି ତ କହିଥିଲି ତା ପାଖରେ ବହୁତ ପଇସା ଆଣି ଦଉ ସେ ରବି ଗଲେ ସେ ଆଇଲାଣି କି ନାଇଁ କିଲୋ ଏ ଆଇଲାଣି କି ନାଇଁ ଆସିନି ସେ କେତେ କିଲୋମିଟର 10-20 କିଲୋମିଟର ହେଇଥିବ ପିଲାଟା ଆସିଲା ଏବେ ଖାଲିଟା ସେ ନଉଛି 1000 ଟଙ୍କା ମୋର ମାସକୁ ହଁ ଆଜି ଏକା ତାର ଚାକିରି ବାହାର କରିଦେବି ହଁ ଏଠୁ ଅପା ଆସିଲାଣି ବୋଧେ ଏ ଗଲୁ ମାରି କବାଟା ଖୋଲିଦବୁ କି ଗୋଟେ ଖଡ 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 କରୁଛି ଏ ତୁ ର ମୁଁ ଯାଇ ଖୋଲିକି ଆଉଛି ଆଇଲୁ ହଁ ତୁ ଅପା କଣ କେତେ ଭିଡି ଚାଲୁଛୁ ନୂଆ ବୋହୂ ମାନଙ୍କ ଭଳିଆ କଣ କରିବି ଆସି କଣ ହାତରେ କଥା ହେଇଗଲାଣି ଆଉ କଣ କରିବି ହଉ ଏ ଲାଇଟ୍ ମାରିକି ଆଇଥିଲୁ ନା କଣ ଯେ ଦେଖା ଯାଉନଥିଲା ଭଲରେ ଭଲ ଅଛି କେମିତି ଘରେ ସବୁ ଭଲ ଅଛି ହଁ ସବୁ ଭଲ ଅଛନ୍ତି ଏ ମୁଁ ତ କହିଥିଲି ତତେ ଆଣିଦବୁ ବୋଲି ଆଣିଦେଇଛୁ ହଁ ଆଣିଦେଇଛି କଣ ଆଣିଦେଇଛି ଦେଖି ହେ ନାନି ଦେଖୁନ କଣ କଣ ସବୁ ଆଣିଦେଇଛି ମୁଁ ସବୁ ଆଣିଥିଲି ସବୁ ବସ ରୁ ନେଲା ବେଳକୁ ବୋଧେ କେତେବେଳେ କି ବସ ଭିତରେ ଚୋରି ହେଇଗଲା ବୋଧେ କିଛି ନାହିଁ ତ ସବୁ ଖାଲି ଏଟା କଣ ଏ ମା ଏଇଟା ହଉଛି ଏଇଟା କଣ ମୁଁ ପିନ୍ଧିକି ଥାଇ ଥାଇ ହେବି ମୁଁ ତ ହବ ହେଲେ ନାଇଁ ଏଇଟା ହବ କାଇଁ ହବନି ଆଜିକାଲି ପୁରା ଯୁଗ ଚେଞ୍ଜ ହେଲାଣି ଆଜିକାଲି ସବୁ ମଡର୍ଣ୍ଣ ସବୁ ହେଲାଣି ସବୁ ଜାଣିପାରୁଛନ୍ତି ତାପରେ ଏଡିକିଟା ଗୋଟେ ସାର୍ଟ କୁ ପାଇବ ନା ଏଇଟା ତୋର କଣ ଏଇଟା ଧରିକି ଆଇଛୁ ଆଜିକାଲି ସବୁ ଇନଷ୍ଟା ଚଲଉଛନ୍ତି ହେତି ପାଇଁ ତୁ ପିନ୍ଧିକିନା ଷ୍ଟାଗ ରେ ଥେଇ ବୋଲି ଏଡିକିଟା ଏଟା କଣ ଖୁସିଆ ଡ୍ରେସ ଭଳି ଦେଖାଉଛି ଆଉ କଣ ସବୁ ଶାଢୀ ଆଣି ଦେଇଥିଲି ସେ ନେଲ ପଲିଶ ଆଣି ଦେଇଥିଲି ଚୁଡ଼ି ଆଣି ଦେଇଥିଲି ଟିକଲି ଆଣି ଦେଇଥିଲି ବିନ୍ଦି ଆଣି ଦେଇଥିଲି ଆଉ ଭେନିଟି ଆଣି ଦେଇଥିଲି ତ ଏ ଫୁସଲା ଫୁସଲି କଥା କହ ଆଉ ସେ ପିଙ୍କି ଲଗା ଶାଢୀ ଗୋଟେ ବଢିଆ ଗୋଟେ ଆଣି ଦେଇଥିଲି ହଁ ନେଇଗଲା କିଏ ଗୋଟେ ଚୁରଟେ ବୋଧେ ନେଇଗଲା ମୁଁ ଖୋଜି ଖୋଜି ଆଉ ପାଇ ନାହିଁ ଚୁର ଗୋଟେ ଫିମେଲ ଟା ନାଇଁ କି ସେ ନେଇକି ପିନ୍ଧିକି ଥାଇ ଥାଇ ହବ ସେ କାଳେ ତା ସ୍ତ୍ରୀ ପାଇଁ ନେଇଦଉଥିବ କି ତା ଭଉଣୀ ପାଇଁ କି ତା ମା ପାଇଁ ନେଇଦଉଥିବ ନହେଲେ କଣ ପାଇଁ ନେଇଥାନ୍ତା ତା ସ୍ତ୍ରୀ ତାକୁ କଣ ଚୁର ଚାକିରି କରିଛି ବୋଲି ବାହା ହେଇଯାଇଥିବ ମୁଁ ଆଣି ଦେଇଥିଲି କହୁଛି ମାନେ କହୁଛି ଆଣି ଦେଇଥିଲି ଫୁସଲା ଫୁସଲି କଥା ଗୋଟେ କହ